ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଯେମିତି ଆ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆପଣମାନେ ନେକ୍ସଟ ଭିଡ଼ିଓଟାକୁ ଦେଖନ୍ତୁ। ତ ଡୁଡୁର କ'ଣ ହେଲା, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଆକ୍ଚୁଆଲି କ'ଣ ହେଲା ନା, ଆମେ ସେଠି ସମସ୍ତେ ହସି ଖୁସି ସେ ଜାଗାକୁ ଆମେ ଗଲୁ, ଶିଖରଚଣ୍ଡୀ ଗଲୁ, ଭୋଗରାଗ କଲୁ, ସବୁ ତ ଆପଣ ଦେଖିଥିବେ। ଭୋଗରାଗ କରି ଆସିଲା ପରେ ଆମେ ଡୁଡୁକୁ ଧରି ସେଠି ବସିଛି। ଡୁଡୁକୁ ଭୋକ ହେଲାଣି। ମୁଁ କହିଲି ଡୁଡୁକୁ ଟିକେ ଖୋଇଦେବା। ଖୋଇଗଲା ବେଳକୁ ଆକ୍ଚୁଆଲି ଗାଡ଼ି ଏମିତି କାମର କଥା, ଏପଟ ସେପଟ କରି କିଏ ଗାଡ଼ି ନେଇ, ଗାଡ଼ିରେ ମୁଁ ସବୁ ଜିନିଷ ଥୋଇଦେଲି, କାହିଁକିନା ମାଙ୍କଡ଼ ଭୟ ଥିଲା, ସେଠି ମାଙ୍କଡ଼ ଥିଲେ। ତ ହଠାତ୍ କିନି କ'ଣ ହେଲା ନା, ଡୁଡୁ ଆମେ ତାକୁ ନିଦ ଲାଗିଲା। ତା ସକାଳୁ ସେ ଶୋଇନି। ତ ସେ ଗୋଟେ 1:30 ହେଇଗଲାଣି, ସେ ତାକୁ ନିଦ ମାରିଲା, ସେ ଶୋଇଲା। ହେଠୁ 12:30 ବୋଧେ, 12:30 ବାଜିଥିଲା, ହଁ, 12:30 1 ଭିତରେ ତାକୁ ନିଦ ଲାଗିଲା। ସେଠୁ ସେ ଶୋଇପଡ଼ିଲା। ମୁଁ ତାକୁ ଗୋଟେ, ଗୁଳୁଗୁଳି ବି ପ୍ରବଳ ସେ ଜାଗାରେ ହେଉଥାଏ, କାହିଁକି ନା ଗୁଳୁଗୁଳି ଏଇଥିପାଇଁ ନା ବର୍ଷା ଟିକେ ଟିକେ ହେଉଥାଏ, ଆଉ ତ ଖରା ଯୋଗୁଁ ଗୁଳୁଗୁଳିଟା ହେଉଥାଏ, ସେଥିପାଇଁ ଡୁଡୁ ଚିଡ଼ଚିଡ଼ା ଟିକେ ହେଇଯାଇଥାଏ। ମୁଁ ତାକୁ ଗୋଟେ ଖାଇବା ପ୍ଲେଟ୍ରେ ଆଣି ତାକୁ ବିଞ୍ଚି ବିଞ୍ଚି ତାକୁ ଏମିତି ଶୋଇଦେଲି, ସେ ଟିକେ ଶୋଇପଡ଼ିଲା। ମୋ କୋଡ଼ରେ ସେଇଠି ଶୋଇପଡ଼ିଲା। ମୁଁ କହିଲି ଦେ, ଶୋଇପଡ଼ିଲା ଶୋଇପଡ଼ିଲା ଆଉ ଉଠୁ, ନହେଲେ ଖାଇବ, ଭୋକ ଭଲସେ ହେଇଗଲେ ସେ ଉଠି ଖାଇଦେବ। ଆଉ ଏମିତି ଶୋଇବା ଭିତରେ ସେ ଏମିତି ହସୁଛି, ଏମିତି ହସୁଛି। ମୋ ନଣନ୍ଦ, ଯେଉଁ ଛୋଟ ନଣନ୍ଦଟି ଯାଇଥିଲା, ସେ କହିଲା, ଭାଉଜ ଦେଖ ସେ କେମିତି ହସୁଛି ଏଠୁ ଶୋଇକି। ମୁଁ କହିଲି, ଆଉ ଦେଖିଲ, କୁନି ଛୁଆ ଯେମିତି ଶୋଇକି ହସନ୍ତି ସେମିତି ସେ ହସୁଛି। ମୁଁ ଜାଣିନି ଯେ ଯେତେବେଳେ ତା'ର ପ୍ରୋବ୍ଲେମଟା ଆରମ୍ଭ ହେଲାଣି ବୋଲି। ତା ଟିକେ ଟିକେ ପରେ ସେ ଲାଳ ଟିକେ ଟିକେ ବାହାରିଗଲା। ସେଠୁ ଝିଅ ମୋତେ ଦେଖେଇଲା, କାହିଁକିନା ଛୁଆଟା ମୁଣ୍ଡ ମୋ ଉପରେ ଅଛି, ମୁଁ ତାକୁ ଏମିତି ଅନେଇ ପାରୁନି। ସେ ମୋ ସାମ୍ନାରେ ବସିଥିଲା ବୋଲି ସେ ଦେଖିପାରୁଛି। ଭାଉଜ ସେ ଲାଳ ଗଡ଼ଉଛି। ମୁଁ ତା ଲାଳଟାକୁ ଏମିତି ପୋଛିଦେଲି। ଏମିତି ପୋଛି ଦେଇ ସାରିଲା ପରେ ତାପରେ ଦେଖିଲା ବେଳକୁ ଏମିତି ଏମିତି ଯେମିତି କରେ ସେମିତି ସେ କରୁଛି। ତାପରେ ମୁଁ ହଠାତ୍ ଡରିଗଲି। ମୁଁ କହିଲି, ହଁ ତ ସେଇଟା ସେମିତି ହେଉଛି। ସାଙ୍ଗେ ସାଙ୍ଗେ ସେ ଡୁଡୁ ବାପା ମାମା ସବୁ ସେଠି ରୋଷେଇ ଯେଉଁ ତା ସାମ୍ନାରେ ହେଉଥିଲା ସେଠି ସେ ଥିଲେ। ସେଠୁ ମୁଁ ଝିଅକୁ ପଠେଇଲି, ମୁଁ ଯା ଶୀଘ୍ର ନନା ଘରେ ଡାକି ଆଣିବୁ। ତ ସେ ଦୌଡ଼ିକି ଯାଇକି ସାଙ୍ଗେ ସାଙ୍ଗେ ଡାକି ଆଣିଲା। ତ ଡୁଡୁ ବାପା ଗୋଟେ ହଠାତ୍ ପୁଣି ଡରିଗଲେ, କହିଲେ କ'ଣ ଗୋଟେ ଏମିତି ହେଲାଣି ପୁଣି। ସାଙ୍ଗେ ସାଙ୍ଗେ ଆମେ ବାହାରିଲୁ କୁଆଡ଼େ? ଡକ୍ଟରଙ୍କ କତିକି ପଳେଇବା। ଡୁଡୁ ବାପା କହିଲେ, ଚାଲ ଗାଡ଼ି ବାହାର କର, ଡକ୍ଟର କତିକି ପଳେଇବା। ତାପରେ ମୁଁ କହିଲି, ନାଇଁ ବ୍ୟସ୍ତ ହୁଅନା, ଗାଡ଼ିଟା ଛୁଆ ନେଇକି ଯାଇଛନ୍ତି କୁଆଡ଼େ କ'ଣ ଆଣିବା ପାଇଁ, ସେ ଗାଡ଼ିରେ ତା ମେଡ଼ିସିନଟା ଅଛି। ସେ ଭାବିଲେ ବୋଧେ କ'ଣ ସଞ୍ଜ ସକାଳେ ଯେଉଁ ଫିଟ୍ସର ଯେଉଁ ମେଡ଼ିସିନଟା ଅଛି ସେଇଟା ଅଛି। ଆକ୍ଚୁଆଲି ସେଇଟା ନଥିଲା। ମୁଁ ମୋ ମନ କ'ଣ ହେଲା, ମୁଁ ସକାଳୁ ଘରୁ ବାହାରି ଗଲା ଭିତରେ ତାର ଯେଉଁ ଆ ପୂର୍ବଥର ଯେଉଁ ଏ ପ୍ରୋବ୍ଲେମ୍ ହେଇଥିଲା, ଡକ୍ଟର ଗୋଟେ ତାର ହଠାତ୍ କିଣି ମାନେ କିଛି ଏମର୍ଜେନ୍ସି ପାଇଁ ଗୋଟେ ମେଡ଼ିସିନ ଲେଖିଥିଲେ। କହିଲେ ଯେତେବେଳେ ବି ଯଦି ହଠାତ୍ ବାହାରିଲା, ଏଇ ମେଡ଼ିସିନଟା ତା ନାକରେ ପକେଇଦେବେ, ପକେଇଦେଲେ ସେ ଭଲ ହେଇଯିବ। ତ ଆମେ ସେ ମେଡ଼ିସିନଟା ଭାଗ୍ୟ କେମିତି କ'ଣ ନେଇ ଆସିଥିଲୁ। ଆଉ ମୁଁ ବି ସକାଳୁ ଗଲା ବାହାରିଲା ବେଳକୁ ମୋ ମନ କାହିଁକି ଏମିତି ଗୋଟେ ପାପ ଛୁଇଁଲା, ମୁଁ ସେ ମେଡ଼ିସିନଟା ବି ଡୁଡୁ ବାପା କି ମାମାକୁ କାହାକୁ ନ କହି ମୁଁ ସେଠି ବ୍ୟାଗ୍ରେ ପୁରେଇ ଲୁଚେଇକି ନେଇଯାଇଥିଲି। କାହିଁକିନା ମୋତେ ଡର ଲାଗିଲା, କାଳେ କହିକି ନେଇକି ଗଲେ କାଳେ ସେ ଭାବିବେ ଯେ ଏଇଟା ଗୋଟେ କେମିତିଆ ମା', ଗୋଟେ ଛୁଆର ଭଲ ଭାବିବନି ନା ଭଲ ହେବ ବୋଲି ଖରାପ ଭାବିକି ସେ ଜିନିଷଟା ନେଇକି ଯାଉଛି। ଏମିତି ଭାବିକି ମୁଁ କାହାକୁ କହିନଥିଲି, ମୁଁ ଲୁଚେଇକି ନେଇକି ଯାଇଥିଲି। ତ ଡୁଡୁ ବାପା ସେ ହେଲା, ଡୁଡୁ ବାପା କହିଲେ ଚାଲ ଡାକ୍ତର କତିକି ଯିବା ବୋଲି। ମୁଁ କହିଲି ନାଇଁ, ମୁଁ ସେ ମେଡ଼ିସିନଟା ଆଣିଛି। କହିଲେ ଯେଉଁ ମେଡ଼ିସିନଟା ତାର ଦରକାର ସେଇଟା ଆଣିଛୁ? ମୁଁ କହିଲି ହଁ। କହିଲେ, ତାପରେ ସାଙ୍ଗେ ସାଙ୍ଗେ ଛୁଆ ଗାଡ଼ି ନେଇ ଆସିଲେ। ସେ ଗାଡ଼ିକି ମୁଁ ତାକୁ ଝିଅକୁ ନେଇ ଆସିଲୁ ଗାଡ଼ିକି ସେଠୁ, ଆଉ ବାହାରେ ରଖିଲେ। ନେଇ ଆସିଲି ତାକୁ, ନେଇ ଆସିକି ଡୁଡୁ ବାପା ତା ନାକରେ ଦୁଇଥର ପକେଇଦେଲେ। ପକେଇଦେଲା ବେଳକୁ ସେ ଜୋରସେ ଚିରାଡ଼ିଲା, ବହୁତ ଜୋରସେ ଚିରାଡ଼ିଲା। ଚିରାଡ଼ିବାର ତାପରେ ଏମିତି ଟିକେ ଟିକେ ଶୋଇଲା, ମୁଁ ଗୋଟେ ଟିକେ ହାଲକି ହାଲକି ଶୋଇଲା। ଘଣ୍ଟେ 2 ଘଣ୍ଟା ମାନେ ଏମିତି ଅନେଇଛି, କିନ୍ତୁ ତାର ହୋସ୍ ନାହିଁ କିଛି, ଅନେଇଛି। ଘଣ୍ଟେ 2 ଘଣ୍ଟା ପରେ ସେ ଆକ୍ଟିଭ୍ ଆସିଲା। ଘଣ୍ଟେ 2 ଘଣ୍ଟା ପରେ ବୋଧେ 2ଟା ଖଣ୍ଡ ବେଳକୁ ବୋଧେ ସେ ଆକ୍ଟିଭ୍ ଆସିଲା। 2ଟା ଖଣ୍ଡ ବେଳକୁ ଆକ୍ଟିଭ୍ ହେଲା ପରେ ତାକୁ ଟିକେ ଟିକେ ପାଣି ଦେଲି। ପାଣି ପିଇଲାନି ଏତେ। ଫେରେ 10-15 ମିନିଟ୍ ସେଠି ଫେର ଟିକେ ନାକୁ ପାଣି ଦେଲି। ପାଣି ଟିକେ ଟିକେ ପିଇବାରୁ ତାପରେ ଯେଉଁ ଖାଦ୍ୟ ତାର ସିଝେଇକି ଘରୁ ନେଇଯାଇଥିଲି ତାକୁ ଖୋଇଲି। ତାପରେ ସେ ଟିକେ ଖାଇଲା। ଆଉ ତାପରଠୁ ସତ କଥା ମୁଁ ଆଉ ସେ ଜାଗାକୁ ଆମେ ଜାଣୁ, ମାନେ କିଛି ବି ଭୋଜି ଭାତର ମାନେ ଯେଉଁ କହନ୍ତି ଖୁସିଟା ଆଉ ମୁଁ ଉପଭୋଗ କରିପାରିଲି ନାହିଁ। ମୋତେ ଭଲ ଲାଗେନା, କାହିଁକିନା ଛୁଆଟାର ଯେତେବେଳେ ଦେହ ଖରାପ ହେଉଛି, ଛୁଆ କତିକି ଆଗକୁ ଆସିବାରେ। ତ ମାମା ଡୁଡୁ ବାପା ସବୁ ଯାଇ ସେଠି ସବୁ ଯାହା ଆରେଞ୍ଜ କରିବା କଥା କଲେ। ଲୋକ ଫୋକ ଯାହା ଆସିଥିଲେ ସବୁ ଗେଷ୍ଟଙ୍କୁ ସବୁ ଠିକ୍ଠାକ୍ ଭାବରେ ଖାଇବା ପିଇବା କରି ତାଙ୍କୁ ଛାଡ଼ିଲେ। ତ ମୁଁ ଗାଡ଼ି ଫାଷ୍ଟ ଲାଷ୍ଟ ଯାଏଁ ସେ ଗାଡ଼ିରେ ଝିଅକୁ ଧରି ବସିଲି। ଡୁଡୁ ବାପା ଏସି ଲଗେଇଦେଲେ, କହିଲେ ବାହାର ଗରମ ହେଉଛି, ତାକୁ ଗରମ ବି ସେ ଏତେ ସହିପାରିବନି, ତ ତୁ ଏଇଠି ବସ। ଏମିତି ହେଲା ସବୁ କଥା। ତ ବିଶ୍ୱାସ କରିବେନି, ଟିକେ ଭଗବାନ ଆମକୁ ଖୁସି ଦେଲା ବେଳକୁ ନା, ଆମେ ଭାବୁଥିଲୁ କ'ଣ ଚାଲ ଘରେ ସବୁବେଳେ ରହୁଛନ୍ତି, ଟିକେ ବାହାରେ ବୁଲାବୁଲି କରିକି ଆସିଲେ ଟିକେ ଖୁସି ହେବା। ତ ଟିକେ ଖୁସି ଦେଲା ବେଳକୁ ତା ଭିତରେ ଏତେ ବଡ଼ ଦୁଃଖ ଦେଇ ଦେଉଛନ୍ତି। ତ ସେଟା ତ ଗୋଟେ କଥା ଗଲା, ସେ ଯେଉଁ ଦୁଃଖ ତ ହେଲା, ଯାହା ଭାଗ୍ୟ ଭଲ ମୁଁ ଔଷଧଟା ନେଇଯାଇଥିଲି। ତାପରେ ଗାଡ଼ିରେ ଗଲାବେଳକୁ ଯେଉଁ କାଲି ଗୋଟେ ଗାଡ଼ିଟେ ଆମ ସାଇଡ଼୍ରେ କାଟିକି ପଳେଇଲେ ଯେ ଗୋଟେ ତା ଚକା ତଳେ ଗୋଟେ ଇଟାଟେ ରହିଗଲା। ସେ ଇଟାଟା ଉଡ଼ିକି ଆସି ଆମ ଡୁଡୁ ବାପାଙ୍କ ଗାଡ଼ି, ମୁଁ ଯେଉଁ ସାଇଡ଼୍ରେ ବସିଥିଲି ସେ ଆଗରେ ବାଜିଲା, କାଚଟା ପୁରା ସ୍କ୍ରାଚ୍ ହେଇକି ଫାଟିଗଲା। ତ ସେଥିପାଇଁ ବି ଡୁଡୁ ବାପାଙ୍କର ମନ ଦୁଃଖ ହେଲା। କହିଲା, ମାନେ ଡୁଡୁ ବାପା କହୁଛନ୍ତି, କ'ଣ ଭାଗ୍ୟ ଏମିତି ସବୁ କରୁଛି, କହିବାର କଥା ନାହିଁ, ବହୁତ ଖରାପ। ସତ କଥା, ମାନେ ଅଳ୍ପ ଅଳ୍ପକେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଅଳ୍ପ ଅଳ୍ପକେ ଆସିକି ଦୁଃଖ ପଳାଉଛି। ଆଉ କ'ଣ କହିବି? ଆପଣମାନେ ତ ସବୁ ଜାଣିଲେ ଡୁଡୁର ଏମିତି ଏମିତି ସବୁ କଣ୍ଡିସନ୍। ତ ତାକୁ କୌଣସି ଜାଗାକୁ ଆମେ ନେଇକି ଯିବାକୁ ଏବେ ଭୟ କଲୁଣି। ଆଉ ମୋତେ କିନ୍ତୁ ଲାଗୁଛି ସବୁବେଳେ ତାପରେ ନଜର ଲାଗୁଛି ବୋଲି ସେ ଏସବୁ ହେଉଛି, ଆଉ କେତେବେଳେ ନୁହଁ। ନଜର ଲାଗିଲେ ହିଁ ତାର ଏମିତି ହେଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଡୁଡୁ ପାଇଁ ସବୁବେଳେ କହୁଛି, ପ୍ରେ କରିବେ ଯେମିତି ଡୁଡୁର ଦେହ ସବୁବେଳେ ପାଇଁ ଭଲ ହେଇଯାଉ। ଏତିକି ମୋର ଆଶା, ମୋର ଆଉ କିଛି ବି ଦରକାର ନାହିଁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।